Hello guys, welcome back my YouTube channel. ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଇଭିଏସ୍ର କୋଶ୍ଚିନ୍, ଫାଷ୍ଟ କୋଶ୍ଚିନ୍, ଫାଷ୍ଟ ଚାପ୍ଟରର, ଯେଉଁଟାକି ଆପଣମାନଙ୍କର ପରିବେଶ ଓ ପ୍ରଦୂଷଣ ରହିଛି ଆପଣମାନଙ୍କର। ତ ମୁଁ ଇଂଲିଶରେ ମଧ୍ୟ ଆପଣମାନଙ୍କ ପାଇଁ ନୋଟ୍ଟା ପ୍ରୋଭାଇଡ଼ କରିଥିଲି। ଯେଉଁମାନେ ବି ଦେଖିନାହାନ୍ତି, ସେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଆରାମସେ ଦେଖିପାରିବେ। ତ ଚାଲନ୍ତୁ ଦେଖିବା ଏଇ କୋଶ୍ଚିନ୍ କ'ଣ ଅଛି। ଏଇ କୋଶ୍ଚିନ୍ ଆପଣମାନଙ୍କର ପରିବେଶ କ'ଣ, ଦେନ୍ ତାର ଯେଉଁ ଚାରୋଟି ମଣ୍ଡଳ ରହିଛି, ତା ଦେହରୁ ଗୋଟେ ମଣ୍ଡଳ ମୁଁ ଡିସ୍କସନ୍ କରିବି। ଦେନ୍ ଆଉ ଗୋଟେ ଭିଡ଼ିଓରେ ମୁଁ ଆଉ ତିନିଟା ନେଇ ଆସିବି ମଣ୍ଡଳ ଦିଗ। ତ ଚାଲନ୍ତୁ ଦେଖିବା କ'ଣ ଅଛି ଫାଷ୍ଟ କୋଶ୍ଚିନ୍ ଆପଣମାନଙ୍କର। ତ ଉପକ୍ରମ ପ୍ରଥମେ ଲେଖିବେ। ସେଥିରେ ଲେଖିବେ, ପରିବେଶ କହିଲେ କୌଣସି ସ୍ଥାନର ପାରିପାର୍ଶ୍ୱିକ ଅବସ୍ଥାକୁ ବୁଝାଏ। ଏହା ସାଧାରଣତଃ ଆମ ଚାରିପାଖରେ ଥିବା ସବୁ ପ୍ରକାର ପ୍ରାକୃତିକ, କୃତ୍ରିମ ଉପାଦାନ ଗୁଡ଼ିକର ସମାହାର, ଯାହା ସଜୀବମାନଙ୍କର ଜୀବନ ଧାରଣ ପ୍ରଣାଳୀ ସହିତ ଓତପ୍ରୋତ ଭାବରେ ଜଡ଼ିତ। ଦେନ୍ ଆପଣମାନଙ୍କର କ'ଣ ଆସିଲା ଲେଖିବେ, ମନୁଷ୍ୟ ଚତୁଃପାର୍ଶ୍ୱରେ ପ୍ରକୃତିର ବିଭିନ୍ନ ଉପାଦାନ ଘେରି ରହିଛି, ଯଥା ଜଳ, ସ୍ଥଳ, ବାୟୁ, ଆକାଶ, ପ୍ରାଣୀ ଓ ଉଦ୍ଭିଦ। ଏଗୁଡ଼ିକର ସମାହାର ହିଁ ପରିବେଶ। ତ ପରିବେଶ କ'ଣ? ଜଳ, ସ୍ଥଳ, ବାୟୁ, ଆକାଶ, ପ୍ରାଣୀ ଓ ଉଦ୍ଭିଦର ସମାହାର ହିଁ ପରିବେଶ। ସୁସ୍ଥ ଓ ନିରାମୟ ଜୀବନ ପାଇଁ ନିର୍ମଳ ପରିବେଶର ଭୂମିକା ଗୁରୁତ୍ୱପୂର୍ଣ୍ଣ। ତ ଆପଣମାନଙ୍କର ଯେଉଁ ପରିବେଶ ରହିଛି, ତା ଚାରୋଟି ମଣ୍ଡଳକୁ ନେଇ ଗଠିତ। ଫାଷ୍ଟ ମଣ୍ଡଳ ବାୟୁମଣ୍ଡଳ, ଦେନ୍ ସେକେଣ୍ଡ ବାରିମଣ୍ଡଳ, ଦେନ୍ ଥାର୍ଡ଼ ଅଶ୍ମମଣ୍ଡଳ, ଦେନ୍ ଫୋର୍ଥ ଜୀବମଣ୍ଡଳ। ତ ଚାଲନ୍ତୁ ଏବେ ଦେଖିବା ବାୟୁମଣ୍ଡଳ କ'ଣ, ଯାହାକୁ ଇଂଲିଶରେ ଆଟମୋସ୍ଫିୟର କୁହାଯାଏ। କ'ଣ ନା ପୃଥିବୀକୁ ଘେରି ରହିଥିବା ଗ୍ୟାସୀୟ ଆବରଣକୁ ବାୟୁମଣ୍ଡଳ କୁହାଯାଏ। ଏହା ବିଭିନ୍ନ ଗ୍ୟାସ୍ମାନଙ୍କର ମିଶ୍ରଣ, ମୁଖ୍ୟତଃ ଯବକ୍ଷାରଜାନର 78%, ଅମ୍ଳଜାନ 21% ଓ ଅଙ୍ଗାରକାମ୍ଳ 0.03% ଜଳୀୟ ବାଷ୍ପ ସହ ମିଶି ବାୟୁ ନାମ ଗ୍ରହଣ କରିଛନ୍ତି। ଜଙ୍ଗଲରେ ନିଆଁ ଲାଗିଯିବା ଦ୍ୱାରା ଓ ଜୀବାଶ୍ମ ଇନ୍ଧନ ଦ୍ୱାରା ଧୂଆଁ, ଦେନ୍ ପାଉଁଶ ଓ ବିଭିନ୍ନ ପ୍ରକାର ଗନ୍ଧ ଓ ପ୍ରଦୂଷକ ଯଥା ହାଇଡ୍ରୋଜେନ୍ ଫ୍ଲୋରାଇଡ଼୍, ସଲଫର ଡାଇଅକ୍ସାଇଡ଼୍ ଇତ୍ୟାଦି ବାୟୁମଣ୍ଡଳକୁ ଆସିଥାନ୍ତି। ପ୍ରକୃତିରେ ଶିଳ୍ପ ଓ ସହର ସଭ୍ୟତାର ପ୍ରଭାବରୁ ଦୂରରେ ଥିବା ବାୟୁ ଅପେକ୍ଷାକୃତ ବିଶୁଦ୍ଧ, କାରଣ ବାୟୁମଣ୍ଡଳକୁ ଆସୁଥିବା ଅନାବଶ୍ୟକ ଉପାଦାନମାନଙ୍କର ଗାଢ଼ତା ବେଶ୍ କମ୍ ଓ ସେମାନେ ପ୍ରଦୂଷଣ କରିନଥାନ୍ତି। ମନୁଷ୍ୟକୃତ କାର୍ଯ୍ୟକଳାପ ଯୋଗୁଁ ମୁକ୍ତ ନିର୍ମଳ ବାୟୁରେ ଶିଳ୍ପାନୁଷ୍ଠାନମାନଙ୍କରେ ଚିମିନିରୁ ବଡ଼ ବଡ଼ ଅଳିଆ ଗଦା ବିଘଟନ ଯୋଗୁଁ, ଦେନ୍ ଉଡ଼ାଜାହାଜ, ରେଲ୍ ଇଞ୍ଜିନ୍ ଓ ଯାନବାହନ ନିର୍ଗତ ଧୂଆଁର ଅବାରିତ ଅବାଧ୍ୟ ପ୍ରବେଶ ହେଉଛି। ଏଥିପାଇଁ ପ୍ରଦୂଷକମାନଙ୍କର ବିଷାକ୍ତ ପ୍ରକ୍ରିୟା ଦାୟୀ ଓ ଏହାକୁ ବାୟୁ ପ୍ରଦୂଷଣ କୁହାଯାଏ। ଦେନ୍ ବାୟୁମଣ୍ଡଳକୁ କେତୋଟି ସ୍ତର ବା ମଣ୍ଡଳରେ ଭାଗ କରାଯାଇଛି? ପ୍ରଥମ ଯେଉଁଟାକି ପୃଥିବୀ ପୃଷ୍ଠକୁ ଲାଗିକି ରହିଥିବା ନିମ୍ନ ସ୍ତରକୁ ଟ୍ରପୋମଣ୍ଡଳ କୁହାଯାଏ। ଟ୍ରପୋମଣ୍ଡଳ, ଟ୍ରପୋମଣ୍ଡଳ କାହାକୁ କୁହାଯାଏ ନା ପୃଥିବୀ ପୃଷ୍ଠକୁ ଲାଗିକି ରହିଥିବା ନିମ୍ନ ସ୍ତରକୁ ଟ୍ରପୋମଣ୍ଡଳ କୁହାଯାଏ। ଯଦି ଆମର 2 ମାର୍କରେ ଆପଣ ପ୍ରଥମ ଟ୍ରପୋମଣ୍ଡଳ କ'ଣ, ତ ଫାଷ୍ଟ ଲେଖିବେ କି ପରିବେଶ, ଟିକେ ଅଳ୍ପ ପରିବେଶ ଛୋଟ ଡେଫିନେସନ୍ ଲେଖିଦେବେ। ଦେନ୍ ଲେଖିବେ କି ପରିବେଶ ବିଭାକ୍ତ ହେଇଛି ଚାରି ଭାଗରେ, ଚାରି ମଣ୍ଡଳରେ, ଯଦି ବାୟୁମଣ୍ଡଳ, ବାୟୁମଣ୍ଡଳ ବିଷୟରେ ଟିକେ ନାକୁ ଲେଖିଦେବେ। ଦେନ୍ ସେକେଣ୍ଡରେ ଆପଣମାନଙ୍କୁ ଲେଖିବେ କ'ଣ, ଟ୍ରପୋମଣ୍ଡଳ ଆଡ଼୍ କରିବେ ହେଡ଼ିଂଟା। ଚାଲନ୍ତୁ, ଏ ହେଡ଼ିଂରେ ଆପଣମାନେ କ'ଣ ଲେଖିବେ ଦେଖିବା। ନିରବଚ୍ଛିନ୍ନ ଭାବରେ ବାୟୁମଣ୍ଡଳ ଅହରହ ପ୍ରାକୃତିକ ଓ କୃତ୍ରିମ ଉପାଦାନ ଉତ୍ସମାନଙ୍କରୁ ବିଭିନ୍ନ ପଦାର୍ଥ ଗ୍ରହଣ କରିବାରେ ଲାଗିଛି। ଆଗ୍ନେୟଗିରିରେ ଉଦ୍ଗୀରଣ, ବନାଗ୍ନି, ଜୀବମାନଙ୍କର ଶ୍ୱସନ, ପରାଗରେଣୁ, ବ୍ୟାକ୍ଟେରିଆ, ଭାଇରସ୍ ଇତ୍ୟାଦି କଣିକା ସଦୃଶ ପଦାର୍ଥ, ମହାଜାଗତିକ କଣିକା, ସମୁଦ୍ର ଜଳପୃଷ୍ଠରୁ ସୃଷ୍ଟି ହେଉଥିବା ଲବଣ କଣିକା ଆଦି ପ୍ରାକୃତିକ ଉତ୍ସ। ବାୟୁମଣ୍ଡଳ ଏହି ପ୍ରାକୃତିକ ଉତ୍ସମାନଙ୍କରୁ ତା'ର ପ୍ରାପ୍ୟ ପାଇବା ସ୍ୱାଭାବିକ। ରୋଷେଇ, ଖାଦ୍ୟ, ଦୈନନ୍ଦିନ ଗୃହ କାର୍ଯ୍ୟ ଦ୍ୱାରା, କଳକାରଖାନା, ଇଟାଭାଟି, ତାପଜ ବିଦ୍ୟୁତ କେନ୍ଦ୍ର, ଦେନ୍ ଯାନବାହନ, ରେଳ, ଉଡ଼ାଜାହାଜ ପ୍ରକଳ୍ପ ଇତ୍ୟାଦିରୁ ଯେଉଁ ବିଭିନ୍ନ ପ୍ରକାର ପଦାର୍ଥ ବାୟୁମଣ୍ଡଳକୁ ଆସିଥାନ୍ତି, ସେସବୁକୁ ମନୁଷ୍ୟକୃତ ବୋଲି ଧରାଯାଏ। କୋଇଲା ଖଣି, ସିମେଣ୍ଟ ଓ ଧାତବ ପ୍ରକ୍ରିୟା କାରଖାନା ଆଦିରୁ ବାୟୁମଣ୍ଡଳକୁ ଆସୁଥିବା ସୂକ୍ଷ୍ମ କଣିକାମାନେ କୃତ୍ରିମ ଉତ୍ସର ଅଧୀନ। ଅଙ୍ଗାରକାମ୍ଳ, carbon monoxide, nitrogen oxide, sulphur dioxide, hydrogen fluoride ଇତ୍ୟାଦି ସାଧାରଣତଃ। ତ ଏଇଟା ଆପଣମାନଙ୍କର ବାୟୁ ପ୍ରଦୂଷକ ରହିଲା। ତ ଏହି କୋଶ୍ଚିନ୍ ଆପଣମାନଙ୍କର ଯଦି ପଡ଼ିଥିବ କି ବାୟୁ ପ୍ରଦୂଷଣ କ'ଣ, ତ ଆପଣମାନେ ଏଇ କୋଶ୍ଚିନ୍ଟାକୁ ଆଟେଣ୍ଡ କରିପାରିବେ। ମୁଁ ବେଶୀ ଲଙ୍ଗରେ ଆପଣମାନଙ୍କ ପାଇଁ ଆଣିନି, ଭିଡ଼ିଓଟା ବହୁତ ସର୍ଟରେ କରିଛି। ସର୍ଟ ନୋଟ୍ ଏଇଟା ଆପଣମାନଙ୍କ ପାଇଁ, ଯାହାଦ୍ୱାରା କି ଆପଣମାନଙ୍କୁ ଇଜି ଲାଗିବ। ଏଇଟା ବୁଝିଲା ବାଲା ଭଳି ଅଛି, ଆପଣମାନେ ଆରାମସେ ଆଟେଣ୍ଡ କରିପାରିବେ। ଯଦି ପଡ଼ିଥିବ କି ଆପଣମାନେ ବାୟୁ ପ୍ରଦୂଷଣ କ'ଣ ଲେଖନ୍ତୁ, ସେଠି ପରିବେଶ ଫାଷ୍ଟ ଲେଖିବେ, ଦେନ୍ ବାୟୁ ପ୍ରଦୂଷଣ, ଦେନ୍ ଆଡ଼୍ କରିବେ ଏୟାର ପଲ୍ୟୁଟାଣ୍ଟ, ଯେଉଁଟାକି ବାୟୁ ପ୍ରଦୂଷକ। ଯଦି ମୋର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତ ନିହାତି ଲାଇକ୍ କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲକୁ। ଆଉ thanks for watching this video.